ରାଜ୍ୟରେ କରୋନାର ସମାନ୍ତରାଳ ସ୍ଥିତି। ପିଲା ସଂକ୍ରମିତ ହେଲେ ବି ସୁଷମ ଖାଦ୍ୟ ଦିଅନ୍ତୁ। ସାମାନ୍ୟ ଲକ୍ଷଣ ଦେଖାଗଲେ କରାନ୍ତୁ ଟେଷ୍ଟିଂ। ଯେତେଥର ସଂକ୍ରମିତ ହେଲେ ବି ଟିକା ହିଁ ଦେବ ସୁରକ୍ଷା। ରାଜ୍ୟରେ 11,000 ଉପରେ ଟ୍ରେଣ୍ଡ ଜାରି ରହିଛି। ଜାନୁଆରୀ 13ରେ 10,069 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 14ରେ 10,273, ଜାନୁଆରୀ 15ରେ 10,756 ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହିପରି ଜାନୁଆରୀ 16ରେ 11,177 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 17ରେ 10,499 ଏବଂ ଜାନୁଆରୀ 18ରେ 11,086 ଏବଂ 19ରେ 11,607 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ସପ୍ତାହ ହେବ 10ରୁ 11,000 ମଧ୍ୟରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଫଳରେ ରାଜ୍ୟରେ ସଂକ୍ରମଣ ସମାନ୍ତରାଳ ସ୍ଥିତିରେ ଥିବା ବିଶେଷଜ୍ଞ କହିଛନ୍ତି। ତେବେ କରୋନା ନେଇ ଭୟଭୀତ ହେବାର କାରଣ ନାହିଁ, ଲକ୍ଷଣ ଦେଖାଦେଲେ ଟେଷ୍ଟିଂ କରାଇବାକୁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାମାନ୍ୟତମ ଲକ୍ଷଣ ହେଲେ ବି ଆପଣମାନେ ଆସିକି ଟେଷ୍ଟ କରାନ୍ତୁ। ଟେଷ୍ଟ କରିବା ଦ୍ୱାରା ନିଜର ପରବର୍ତ୍ତୀ ଚିକିତ୍ସା, ତା ସାଙ୍ଗେ ଆପଣ ଆଇସୋଲେଟ୍ ହୋଇକି ରହିଲେ ଟ୍ରାନ୍ସମିସନଟା କମିବ। ପିଲାଙ୍କ କ୍ଷେତ୍ରରେ ସାଧାରଣତଃ କୋଭିଡ୍ ହୁଏ ନାହିଁ, ମାତ୍ର 2% ପିଲା ମେଡିକାଲରେ ଆଡମିସନ୍ ହୁଅନ୍ତି। ପରିବାରରେ କାହାକୁ ଜ୍ୱର, ଥଣ୍ଡା ବା ପଜିଟିଭ୍ ହେଲେ ପିଲାଙ୍କଠାରେ ହେବା ଆଶଙ୍କା ରହିଥାଏ। ପିଲାଙ୍କୁ ସଂକ୍ରମଣରୁ ରକ୍ଷା କରିବା ନେଇ ଡାକ୍ତର ସୁନୀଲ ଅଗ୍ରୱାଲ ପରାମର୍ଶ ଦେଇଛନ୍ତି। କହିଛନ୍ତି ଯେ ପିଲା ସଂକ୍ରମିତ ହେଲେ ବି ସୁଷମ ଖାଦ୍ୟ ଦିଅନ୍ତୁ, ପିଲାଙ୍କୁ ଅଧିକ ମାତ୍ରାରେ ପାଣି ପିଇବାକୁ ଦିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଶିଶୁ ରୋଗ ବିଶେଷଜ୍ଞ। ଗୋଟେ ଛୋଟ ପିଲାକୁ, ଗୋଟେ 3 ବର୍ଷ ପିଲା ଯିଏ ପଜିଟିଭ, ସେ ଖେଳିବା ବୟସର, ସେ ଏପଟ ସେପଟ ଯିବ, ଅଜାଙ୍କ କୋଳକୁ ପଳେଇବ, ସେ ତାଙ୍କୁ ଗୋଟେ ବାନ୍ଧିକି ଗୋଟେ ଆଇସୋଲେସନ୍ କରିବା ନିହାତି କଷ୍ଟକର ବେପାର। ତେଣୁ ଆପଣମାନେ ମନେ ରଖନ୍ତୁ, ସେ ପିଲାଟି ପଜିଟିଭ୍ ହେଲେ ମଧ୍ୟ ତାକୁ ଘରେ ଯେମିତି ଖାଇବାକୁ ଦେଉଥିଲେ, ଭାତ ଡାଲି ଯାହା ଘର ଖାଦ୍ୟ ଦେଉଥିଲେ ସୁଷମ ଖାଦ୍ୟ ଦିଅନ୍ତୁ, ଭଲ କରି ପାଣି ପିଇବାକୁ ଦିଅନ୍ତୁ, ଫ୍ରୁଟ୍ସ ଦିଅନ୍ତୁ, ଯେଉଁ ଶକ୍ତି ମିଳିବ ଆପଣ ଖାଇବାରେ କିଛି କମି କରନ୍ତୁ ନାହିଁ। ଅନ୍ୟପଟେ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟିକା ହିଁ ସଂକ୍ରମଣରୁ ରକ୍ଷା କରିବ, ଯେତେଥର ସଂକ୍ରମିତ ହେଲେ ବି ଟିକା ହିଁ ସୁରକ୍ଷା ଦେବ ବୋଲି ଡାକ୍ତର ନିରଜ ମିଶ୍ର କହିଛନ୍ତି। ସେହିପରି 25 ତାରିଖ ବେଳକୁ ସଂକ୍ରମଣ ଶୀର୍ଷ ଛୁଇଁବ ବୋଲି ଆକଳନ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହି ସମୟରେ ସଂକ୍ରମଣ 17ରୁ 18 ହଜାର ଛୁଇଁପାରେ। ସୂତ୍ର ମଡେଲ ଅନୁସାରେ ଜାନୁଆରୀ 23 ଆଡ଼କୁ ଦେଶରେ ପିକ୍ ଛୁଇଁପାରେ ସଂକ୍ରମଣ। ଯଦି ଆପଣଙ୍କୁ ଓମିକ୍ରନ୍ ହେଇଛି, ସେଇଟା ଆପଣଙ୍କୁ ଡେଲ୍ଟା ଏଗେନ୍ଷ୍ଟରେ ପ୍ରୋଟେକ୍ସନ୍ ଦେବନି ଅନ୍ଲେସ୍ ୟୁ ଆର୍ ଭ୍ୟାକ୍ସିନେଟେଡ଼। ତେଣୁ କେଉଁଠି ନା କେଉଁଠି ଭ୍ୟାକ୍ସିନେସନ୍ ନେଇଥିବ ଯଦି, ତାହେଲେ ଓମିକ୍ରନ୍ ହେଲେ ଆପଣଙ୍କ ଆଉ ଡେଲ୍ଟା ହେବନି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ସେ କହିଛନ୍ତି ଯେ ଖାଲି ଓମିକ୍ରନ୍ ହେଲା ପରେ ଆମେ ଭାବିଦେବା ଯେ ହଁ, ଯେଉଁ ଇମ୍ୟୁନିଟି ଆସିଲା ଆମକୁ ଡେଲ୍ଟା ହେବନି, ସେଇଟା ଠିକ୍ ନୁହେଁ, ଆମକୁ ଭ୍ୟାକ୍ସିନେସନ୍ଟା ଦରକାର। ସେପଟେ ରାଜ୍ୟରେ ଆଜି 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ ରେଡ୍ ଜୋନ୍ରେ ଖୋର୍ଦ୍ଧା ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 4,347 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ଜିଲ୍ଲା ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।